भद्रक जिला तेहड़ी ब्लॉक रो प्रसिद्ध सिंदल पंचायत रो सार्वजनिक लक्ष्मीनारायण पूजा पाई बेस चलचंचल होई उठिछि एही पीठ। पूर्वरु मुन्मयी मूर्तिकारे पूजा पाई आसुथिले प्रभु नारायण, देवी लक्ष्मी एवं सरस्वती, किंतु ए किछि वर्ष हेबो पीठ मूर्ति भावरे एहा स्थापित होईछि। किंतु मुन्मयी मूर्ति रे प्रभुंक पाखरे लागि आसुथुबा नेत्रपण विधि एबे मध्य अक्षुण्ण रहिछि। तेहड़ी अंचल रो हजार हजार भक्त उपवास करंती एवं कुमार पूर्णिमा दिन एही नेत्रपणा विधि को देखिबा को अनेक भक्तों भिड़ देखिबा को मिले। कुमार पूर्णिमा ठारु प्राय सात दिन धरी चले एही पूजा। उक्त पूजा पाई बेस चलचंचल होई उठे सिंदल पंचायत सार्वजनिक लक्ष्मीनारायण पीठ। अनुष्ठान पक्षरु सभापति भागीरथी बेहरा, संपादक हरिहर सेनापति, सह संपादक बलराम मल्लिक, उपसभापति परमानंद नायक, कोषाध्यक्ष अनिरुद्ध बारिक, कमलकांत दास, सरोज नायक, गंगाधर दास, रतिकांत नायक, जन्मेजय बारिक, देवेन्द्र बारिक, भगवान दास, दुशासन बारिक, अर्जुन बारिक, रवींद्र बारिक, गोलक मल्लिक प्रमुख सहयोग करिछंती। मु ए लक्ष्मीनारायण पूजा कमिटी रो जने मेंबर पूर्वतन कैशियर कमलाकांत दास। ଏଇଟା 1975 ମସିହାରୁ ଆରମ୍ଭ ହେଇଛି, ଏଇଟା 48 ବର୍ଷ ହେଲା, 48ତମ ଉତ୍ସବ ଏଇଟା। ଆଉ ଏଇଟା ଆମର ଏଇଟା ବାର୍ଷିକ ଉତ୍ସବ, ଇଏ ଠାକୁରଙ୍କର ତିନିଟା ପର୍ବ ଅଛି। ଇଏ ହେଉଛି ବାର୍ଷିକ ଉତ୍ସବ, କୁମାର ପୂର୍ଣ୍ଣିମାରେ ହୁଏ, ପଞ୍ଚକ ପୂର୍ଣ୍ଣିମାରେ ପଞ୍ଚକ ବ୍ରତ ଏଠି ପାଳନ ହୁଏ, ଆଉ ଆମର ଫେବୃଆରୀ ମାସରେ ଆମର ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ଯଜ୍ଞ ହୁଏ ଏଠି। ଏହାର ଗୋଟେ ନିଆରା ପରମ୍ପରା ଅଛି, ଏ ଯେଉଁ ଆମର ବାର୍ଷିକ ଉତ୍ସବଟା ହେଉଛି, ଆଜି ହେଉଛି ତା'ର ବଡ଼ ପୂଜା କଳସ ଉଡ଼ା, ଆଜି ଘଟ ପ୍ରତିଷ୍ଠା ହେବ। ଗତକାଲି ଆମର ଗୋଟେ ଆବାହନୀ କଳସ ଆସେ, ଏଇଟା ଠାକୁରଙ୍କର ନିଆରା ପରମ୍ପରା ଅଛି। ଆବାହନୀ କଳସ ଯେଉଁଟା ଅଧିବାସ କଳସ ଉଳିବ କାଲି ବୁଡ଼ା, ସେଇଟା ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଛି କାଲି। ଆଉ ଏଠି ଆମର ଗୋଟେ ସ୍ୱତନ୍ତ୍ରତା ଅଛି ଏ ଅନୁଷ୍ଠାନରେ, ଏଠି ଲକ୍ଷ୍ମୀନାରାୟଣ ସରସ୍ୱତୀ ତିନି ମୂର୍ତ୍ତି ପୂଜା ପାଆନ୍ତି, ଲକ୍ଷ୍ମୀ ନାରାୟଣଙ୍କ ସହିତ ଲକ୍ଷ୍ମୀ ଏବଂ ସରସ୍ୱତୀ ପୂଜା ପାଆନ୍ତି ଏଠି। ଆଉ ଏଇ ଅଞ୍ଚଳର ଆମର ଏଠି ତିହିଡ଼ି ବ୍ଲକରେ ଏଇଟା ଗୋଟେ ସ୍ୱତନ୍ତ୍ରତା ଲାଭ କରିଛି ଅନୁଷ୍ଠାନ, ବହୁ ଲୋକଙ୍କର ଏଠି ସମାଗମ ହୁଏ, ଲକ୍ଷ ଲକ୍ଷଙ୍କର ସମାଗମ ହୁଏ। ଆଜି ଅଛି ପାଗ ତ ଆଜି ଖରାପ ଅଛି ଆଜି, ଆଉ ଲୋକ ଆଜି ଭୋଗରାଗ କରିବା ପାଇଁ ବହୁ ଲୋକ ଆସିବେ। ଆଉ ଏଠି ଗୋଟେ ସ୍ୱତନ୍ତ୍ର ଏଠି ଠାକୁରଙ୍କ ପ୍ରତି ଗୋଟେ ଲୋକଙ୍କର ଗୋଟେ ଇଏ ଅଛୁ ଆଜ୍ଞା, ଏଠି ସାତ ଦିନ ହେବ, ଆଉ ଏ ଯେଉଁ ବାର୍ଷିକ ଉତ୍ସବଟା ସାତ ଦିନ ହେବ, ଆଜିଠାରୁ ଆରମ୍ଭ ହେଇକି ପୁଣି ସାତ ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ। ସାତ ଦିନର ଏଇଟା ପୂର୍ଣ୍ଣାହୁତି, ଆମର ଯେଉଁ କଳସ ଆସିଥିବ ପୂର୍ଣ୍ଣାହୁତି ହେଇକି ଘଟ ବିସର୍ଜନ କରାଯିବ। ଆଉ ଠାକୁର ତ ମୂର୍ତ୍ତି ପରାୟଣଟି ମୂର୍ତ୍ତି ରହିଛନ୍ତି, ସେ ସବୁଦିନ ପୂଜା ପାଉଛନ୍ତି ଏଠି ଉପାସ। ଆଜି ସବୁ ଲୋକ ପ୍ରାୟ ଅଧିକାଂଶ ଲୋକ ଆଜି ଉପାସ ରହନ୍ତି, ବ୍ରତ କରନ୍ତି ଆଜି ନାରାୟଣଙ୍କ ବ୍ରତ। ହଁ, ଆଉ ଏଠି ଲୋକମାନଙ୍କର ବି ମନସ୍କାମନା ପୂର୍ଣ୍ଣ ହେବା ପାଇଁ ଏଠି ଠାକୁରଙ୍କ ପାଖରେ ମାନସିକ ରଖନ୍ତି ଲୋକମାନେ, ବହୁ ଲୋକଙ୍କର ମାନସିକ ଏଠି ପୂର୍ଣ୍ଣ ବି ଠାକୁର ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି, ଏଇଟା ଚାଲେ ଏଠି ଆଉ। ଭଦ୍ରକ ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।